ଦିଅନ୍ତି। ତମମାନଙ୍କ ପାଖକୁ ଅସହାୟ ଲୋକ ପ୍ରେସକ୍ରିପସନ ନେଇକି ଆସୁଛନ୍ତି ଭଲ ହେବେ ବୋଲି, ମେଡିକାଲରେ ପଢିବା ପାଇଁ ଆସୁନାହାନ୍ତି। ତମ ପାଖରୁ ମେଡିସିନ ନେଇକି ମେଡିକାଲରେ ପଢିବାକୁ ଆସୁନାହାନ୍ତି। ଏତେ ଷ୍ଟାଫ୍ କଣ ପାଇଁ ଅଛ? କଣ ପାଇଁ ଅଛ ଏତେ ଷ୍ଟାଫ୍? ପଚାରିଲନି ତ କିଏ ଫାର୍ମାସିଷ୍ଟ, କାହା ଲାଇସେନ୍ସ? ତମେ ଜାଣିଛ ମେଡିସିନ କାଢିକି ଦଉଛ ଯେ ଫାର୍ମାସିଷ୍ଟ ବସନ୍ତି, ସେ ଭେରିଫାଇ କାଇଁ କରୁନାହାନ୍ତି? ତମ ଲାଇସେନ୍ସ ଅଛି? କଣ ପାଠ ପଢିଛ? ପ୍ଲସ୍ ଟୁ ସାଇନ୍ସ ପଢିଛ? ପଢିଛ? ଜବାବ ଦଉନ କାହିଁକି? ତ କଣ ପାଇଁ ଅଛ ଦୋକାନରେ? କିଏ ରଖିଛି ତମ ଦୋକାନରେ? ମେଡିସିନ ଉପରେ ନଲେଜ ଅଛି ନାହିଁ ଯଦି, ଯିଏ ଲାଇସେନ୍ସ କରୁଛନ୍ତି ତାଙ୍କୁ ପଚାରିଲନି। ଭୁଲ ମେଡିସିନ ଯୋଗୁଁ 6 ବର୍ଷର ଶିଶୁ ଗୁରୁତର। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏକ ମେଡିସିନ ଷ୍ଟୋରର ସେଲ୍ସମ୍ୟାନ୍ ବିରୁଦ୍ଧରେ ଏଭଳି ଅଭିଯୋଗ ଆଣିଛନ୍ତି ଗୁରୁତରର ମା। ଡାକ୍ତର ପ୍ରେସକ୍ରିପସନ ଗୋଟିଏ ମେଡିସିନ ଲେଖିଥିଲା ବେଳେ ସେଲ୍ସମ୍ୟାନ୍ ଦେଇଛନ୍ତି ଅନ୍ୟ ଏକ ମେଡିସିନ। ଭୁଲ ଔଷଧ ପାଇଁ ଏବେ ଶିଶୁ ଜଣକ ମେଡିକାଲରେ ଭର୍ତ୍ତି ଅଛନ୍ତି। ସେପଟେ ସମ୍ପୃକ୍ତ ସେଲ୍ସମ୍ୟାନଙ୍କ ବିରୁଦ୍ଧରେ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଛନ୍ତି ଶିଶୁର ମା। ପୋଲିସ ପକ୍ଷରୁ ସେଲ୍ସମ୍ୟାନକୁ ଅଟକା ରଖି ପଚରାଉଚରା ଜାରି ରହିଛି। ପ୍ରଥମ ତଦନ୍ତରୁ ସେଲ୍ସମ୍ୟାନ ଜଣକ ମେଟ୍ରିକ ଫେଲ୍ ବୋଲି ଜଣାପଡ଼ିଛି। ଲୋକସଭା ସଦସ୍ୟତା ଫେରି ପାଇବା ପରେ ଦିଲ୍ଲୀ ସରକାରୀ ବାସଭବନ ଫେରି ପାଇଲେ ରାହୁଲ ଗାନ୍ଧୀ। କହିଲେ, ସାରା ଭାରତ ମୋର ଘର। ତେଣେ ପୁଣି ଭାରତ ଯୋଡ଼ ଯାତ୍ରା ପାଇଁ ଯୋଜନା। ଦ୍ୱିତୀୟ ପର୍ଯ୍ୟାୟରେ ଗୁଜରାଟ ଓ ମେଘାଳୟ ଯାଏ ଅଭିଯାନ ପାଇଁ ନିଷ୍ପତ୍ତି। କ୍ରିପ୍ଟୋ ନିବେଶ ନାଁରେ ମହାଠକେଇ ମାମଲା। ଦୁଇ ଅଭିଯୁକ୍ତ ଗୁରୁତେଜ ସିଂ ସିଦ୍ଧୁ, ନୀରବ ଦାସଙ୍କୁ 3 ଦିନିଆ ରିମାଣ୍ଡରେ ନେଲା ଇଓଡବ୍ଲ୍ୟୁ। ଓଡ଼ିଶା ସହିତ 10 ରାଜ୍ୟରେ ଏମିତି ଚାଲିଥିଲା ଅସାଧୁ ବେପାର। ଫିଟିବ ଗୁମର। ହଜାର କୋଟି ଠକେଇର ମିଳିଛି ସୁରାଗ। ଆଜି ହେବ ମହାପ୍ରଭୁଙ୍କର ବନକଲାଗି ନୀତି। ସନ୍ଧ୍ୟା 6ଟାରୁ ରାତି 11ଟା ଯାଏ ବନ୍ଦ ରହିବ ଦର୍ଶନ। ଆଜି ହେବ ମହାପ୍ରଭୁଙ୍କର ବନକଲାଗି ନୀତି। ସନ୍ଧ୍ୟା 6ଟାରୁ ରାତି 11ଟା ଯାଏ ବନ୍ଦ ରହିବ ଦର୍ଶନ।